ଦିନେ ପାୱାର କରିଡରରେ ସେ ଥିଲେ ଚର୍ଚ୍ଚିତ ଚେହେରା। ତାଙ୍କ ପାଖକୁ ଯିବା ପାଇଁ ସଚିବ ଓ ସରକାରୀ ବାବୁ ଭୟରେ ଥରୁଥିଲେ, ଏପରିକି ହଁରେ ହଁ ନ ଭରିଲେ କଚ୍ଛା ଖୋଲି ପଛରେ ଗୋଡ଼ାଉଥିଲେ। ପୁରା କାକଟପୁର ଓ କୋଣାର୍କ ଅଞ୍ଚଳରେ ତାଙ୍କର ଥିଲା ଦବଦବା। ରାଜ୍ୟ ରାଜନୀତିରେ ସେ ଥିଲେ ଆଗଧାଡ଼ିର ମନ୍ତ୍ରୀ, ହେଲେ ସମୟ ସହିତ ସବୁକିଛି ବଦଳି ଯାଇଛି। ଆଜି ସେକାଳ ପଖାଳ ନାହିଁ। ହଁ, ଆମେ କହୁଛୁ ବିଜୁ ଅନୁଗତ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ କଥା। 87 ବର୍ଷ ବୟସରେ ଟ୍ରାଇସାଇକେଲରେ ବସି ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜଗନ୍ନାଥଙ୍କ ସନ୍ଧ୍ୟା ଦର୍ଶନ କରିବା ପରେ କାନ୍ଦି ପକାଉଛନ୍ତି। ଏ ବୟସରେ ଯେ ସେ ଏହି ଅପୂର୍ବ ଦର୍ଶନର ସୁଯୋଗ ପାଇବେ ତାହା କେବେ ଭାବିନଥିଲେ। ପ୍ରାୟ 4 ବର୍ଷ ଧରି ଅସୁସ୍ଥ ହେବା ପରେ ବେଡ୍‌ରେ ପଡ଼ି ରହିଥିଲେ। ଶେଷରେ ସୁସ୍ଥ ହେବା ଆଉ ପୁରୀ ଆସିବା ତାଙ୍କ ପାଇଁ ପୁନଃଜନ୍ମ ଭଳି ଲାଗୁଥିଲା। ଏକଥା ଆଜି ପାଟିରେ କହିଲା ବେଳକୁ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ ସୁର। ସମୟ ଅନୁସାରେ ଅନେକ କିଛି ବଦଳି ଯାଇଛି। ସେତେବେଳର ସୁର ନାୟକ ଆଉ ଏବେର ସୁରଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ। ଏକତା ପାୱାର କରିଡରରେ ସଚିବଙ୍କୁ ଉଦ୍ବୋସ କରୁଥିବା ସୁର ଏବେ ଜଗା ଭରସାରେ ଦିନ କାଟୁଛନ୍ତି। ପରିଣତ ବୟସରେ ପୁଅ ସ୍ୱାଧୀନ ନାୟକ ତାଙ୍କୁ ପୁରୀ ଆଣି ଜଗନ୍ନାଥ ଦର୍ଶନ କରିଥିବା ବେଳେ କାନ୍ଦି ପକାଇଛନ୍ତି ସୁର। ସାନ୍ଧ୍ୟ ଦର୍ଶନ ପ୍ରଭୁଙ୍କର ଏ ବୟସରେ ଦେଖା ହେଲା, ବିଶେଷ କରି ଆଜି ଏ ପୁରୀବାସୀଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଯେ ଶୃଙ୍ଖଳାର ସହିତ ଏ ବର୍ଷ ରଥଯାତ୍ରା କି ସମୟରେ ସରିଛି। ପୂଜକମାନଙ୍କ ଭିତରେ ସହଯୋଗ, ସମସ୍ତଙ୍କ ସହଯୋଗ ରାତ୍ରରୁ ମୁଁ ଆଜି ଏଠି ବିଶେଷ କରି ପୂଜକମାନଙ୍କୁ, ସେବକମାନଙ୍କୁ, ରାଜ୍ୟ ସରକାରଙ୍କୁ, କଲେକ୍ଟରଙ୍କୁ ସମସ୍ତ ଧନ୍ୟବାଦ ଦେ। ଏ ବର୍ଷ ବିନା ହୋହା କିଛି ଅସହଯୋଗ ନଥାଏ, ଆନନ୍ଦର ସହିତ ଆପଣ ସହଯୋଗ କରୁଛନ୍ତି। ମୋର ଏ ବୟସରେ ମୁଁ ଆଉ ସାନ୍ଧ୍ୟ ଦର୍ଶନ କରିପାରିବିନଥିଲି, ସମ୍ଭବ ହେଲା ଆପଣମାନଙ୍କ ସହଯୋଗ। ଏ ପ୍ରଭୁ, ଏ ଜଗନ୍ନାଥ, ତୁମେ ଜଗତର ନାଥ, ମଣିଷ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦେଖା କରିବା ପାଇଁକି ନବଯାତ୍ରା ଆସୁଛୁ। ଦେଉଳରେ ମନା ବୋଲି ଆଜି ପୃଥିବୀର ସବୁ ଜାତିର ଲୋକ ଦର୍ଶନ କରିପାରୁଛନ୍ତି, ଏ ହେଲା ଓଡ଼ିଶାବାସୀଙ୍କର। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ଜିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ରହିଛନ୍ତି। ପୁରୀ ଜିଲ୍ଲା ରାଜନୀତି ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଛାପ ଛାଡ଼ିଯାଇଥିବା ସୁର ନାୟକ ସବୁବେଳେ ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। 5ମ ଶ୍ରେଣୀ ପାଠ ପଢ଼ିଥିବା ସୁର ଯେଉଁଭଳି ଭାବରେ ବିଜୁଙ୍କ ଡାକରାରେ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ ତାହା ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।